ସାମ୍ନାକୁ ଆସିଲା ହତଚକିତ କରିବା ଭଳି ଘଟଣା। ଇଏମଆଇ କିସ୍ତି ଟଙ୍କା ଓ ନିଜେ ଚାକିରି କରିଥିବା ଫାଇନାନ୍ସ କମ୍ପାନୀର ଇନ୍ସୁରାନ୍ସ ଟଙ୍କାର ଲୋଭରେ ନିଜକୁ ନିଜେ ଅପହରଣ କରିବାର ଷଡ଼ଯନ୍ତ୍ର ରଚିଲା ଦୁର୍ବୃତ୍ତ। ମିଛ ଅପହରଣକୁ ସତ କରିବା ପାଇଁ ରକ୍ତଭିଜା ବାଇକ୍କୁ ରାସ୍ତାରେ ଫୋପାଡ଼ି ହୋଇଥିଲା ଫେରାର। ଏ କାହାଣୀ ହେଉଛି ମୟୂରଭଞ୍ଜ ଜିଲ୍ଲା ରରୁଆ ଥାନାର ଜଶିପୁର ବ୍ରାଞ୍ଚ ସମସ୍ତ ଫାଇନାନ୍ସ କମ୍ପାନୀର କର୍ମଚାରୀ ହେମନ୍ତ ପାତ୍ରଙ୍କର। ସମସ୍ତ ଘଟଣାର ଷଡ଼ଯନ୍ତ୍ର କରିଥିବା ଦୁର୍ବୃତ୍ତ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନାର ପାଖ ଗାଁ ଜାମୁଦା ଗ୍ରାମର ବାସିନ୍ଦା ହୋଇଥିବା ବେଳେ ନିଜର ପରିବାର ବର୍ଗକୁ ଛାଡ଼ି ମୟୂରଭଞ୍ଜର ଏକ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲେ। ଅଗଷ୍ଟ 8 ତାରିଖ ରାତିରେ ମୟୂରଭଞ୍ଜର ରରୁଆ ଥାନାକୁ ଖବର ଆସିବା ପରେ 9 ତାରିଖ ସକାଳେ ହେମନ୍ତଙ୍କ ଶାଶୁ ଓ ସ୍ତ୍ରୀ ରରୁଆ ଥାନାକୁ ଆସି ହେମନ୍ତଙ୍କୁ ଅପହରଣ କରି ହତ୍ୟା କରିଥିବା ସନ୍ଦେହରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତକୁ 3 ମାସ ବିତି ଯାଇଥିଲା। ଏ କମ୍ପ୍ଲିଟଲି ଗୋଟେ କ୍ରାଇମ୍ ସିନ୍ ଷ୍ଟେଜ୍ କରିକି ଇନ୍ସୁରାନ୍ସ ପଇସା କି କ'ଣ ପଇସା ତାଙ୍କର ଫାଇନାନ୍ସରୁ ମିଳିବା କଥା ସେଇଟାକୁ ପାଇବା ଇଏରେ ସିଏ ଏଇଟା ପ୍ଲାନ୍ କରିଥିଲେ। କିସ୍ତି ଦେଇପାରିବା ପରିସ୍ଥିତିରେ ନଥିଲେ, ସକ୍ଷମ ନଥିଲେ, ଏଇଟା ସିଏ ଆଗକୁ କ'ଣ କରିଥାନ୍ତେ ଜଣାନାହିଁ। କିନ୍ତୁ ଯଦି ତାଙ୍କ କହିବା ଅନୁସାରେ ସିଏ ଯଦି ସାର୍ଟିଫିକେଟ୍ ତାଙ୍କ ପାଖରେ ଥାଆନ୍ତା ତାହେଲେ ସିଏ ଆଉ ଫେରିନଥାନ୍ତେ। ସାର୍ଟିଫିକେଟ୍ ଯେହେତୁ ନଥିଲା ସେ ଫେରିଲେ ଓଡ଼ିଶା, ଓଡ଼ିଶା ଫେରିକି ସେଇ ଇଏରେ ଫସିଗଲେ ଆଉ ପୁଣି ରେସ୍କ୍ୟୁ ହେଲେ ଆଉ ପୋଲିସ ତରଫରୁ। ସେଇଟା ମୁଁ ତ ଜାଣିନଥିଲି, ଯେହେତୁ ଆମେ ପାଇଲୁନି ସେଇଟା ଜଣେଇଥିଲୁ ଥାନାକୁ, ଅଭିଯୋଗ ବି କରିଥିଲୁ। ଆଜି ବହୁତ ଖୁସି ପାଇକି। ଆଉ 24 ତାରିଖ ଦିନ ଜାଣିଲି ହେମନ୍ତ ତାଙ୍କ ମାମୁ ଶ୍ୱଶୁରଙ୍କ ସହ ମୋବାଇଲ ମାଧ୍ୟମରେ କଥା ହେଉଥିବା ଜାଣିବାକୁ ପାଇ ମୋବାଇଲ ନମ୍ବରକୁ ଟ୍ରେସ୍ କରି ହେମନ୍ତର ଗତିବିଧି ଉପରେ ନଜର ରଖିଥିଲା ପୋଲିସ। ଭୁବନେଶ୍ୱର ଶୈଳେନ୍ଦ୍ରୀ ବିହାରକୁ ଯାଇଥିବା ବେଳେ ରରୁଆ ପୋଲିସ ତାକୁ ଠାବ କରି ଥାନାକୁ ଆଣି ପଚରା ଉଚରା କଲାପରେ ନିଜର ସମସ୍ତ ଷଡ଼ଯନ୍ତ୍ର ସମ୍ବନ୍ଧରେ ଅବଗତ କରାଇଥିଲେ। ଆୟ ଅନୁସାରେ ଲୋନ୍ ଇଏମ୍ଆଇ ଦେବା ପାଇଁ ସକ୍ଷମ ନ ହେବାରୁ ଲୋକଲଜ୍ଜା ଭୟରେ ଏହିଭଳି ସାଂଘାତିକ ଷଡ଼ଯନ୍ତ୍ର କରିଥିବା ପ୍ରକାଶ କରିଛନ୍ତି ଦୁର୍ବୃତ୍ତ। ସେଦିନ ଆକ୍ଚୁଆଲି ମୋର ଗୋଟେ ଇଏମ୍ଆଇ ଥିଲା, ଗୋଟେ ଲୋନ୍ ନେଇଥିଲି ମୁଁ, ତାର ଇଏମ୍ଆଇ ସେଦିନ ଆକ୍ଚୁଆଲି ମୁଁ ସମର୍ଥନ ହେଇନଥିଲି, ଦେବା ପାଇଁ ସମର୍ଥନ ହେଇପାରିନଥିଲି। ତ ସେଇଥିପାଇଁକା ମୁଁ ଆମର ଯିଏ ମୁଁ ଯେଉଁ ମାଇକ୍ରୋ ଫାଇନାନ୍ସରେ କାମ କରୁଥିଲି, ଯିଏ ମୋର ଆର୍ଥରିଟି ଥିଲେ, ଯିଏ ମୋତେ ଗାଇଡ଼ କରୁଥିଲେ, ତାଙ୍କୁ ମୁଁ ଫୋନ୍ କରିକି ଜଣେଇଥିଲି କି ଏମିତିକି ସେମିତି ଏମିତି ପ୍ରୋବ୍ଲେମ୍ ମାନେ 2-3 ପିଲା ଫଲୋ କରୁଛନ୍ତି ବୋଲି ମୁଁ ତାଙ୍କୁ ଜଣେଇଥିଲି। ଆଉ ତାପରେ ମୁଁ ମିସେସ୍କୁ ମଧ୍ୟ ବି ଜଣେଇଥିଲି କି ନାଇଁ 2-3 ପିଲା ଫଲୋ ଏମିତି କରୁଛନ୍ତି ବୋଲି, ଯାହାଫଳରେ କି ମୁଁ ମାନସିକ ହାରାସମେଣ୍ଟ ନେଇକି ମୁଁ କହିଲି କି ପଢ଼ିଯିବାଟା ହିଁ ସବୁଠୁ ବେଟର୍ ହେବ, ତେଣୁକରି ଏସବୁ ଜିନିଷକୁ ଭଲ ଲାଗୁନି ବୋଲି ମୁଁ କହିଲି ସେ କଥା। ସେଥିପାଇଁ ମୁଁ ଏଇ ଡିସିସନ୍, ଯଦି ତାର ଯଦି ଆମର ଷ୍ଟାଫ୍ ଜଣେ ବାଇଚାନ୍ସ କିଛି ତାର ଦୁର୍ଘଟଣା ହେଉଛି, ତାର ଡେଥ୍ ହେଇଯାଉଛି ଅଫିସିଆଲ ଟାଇମ୍ରେ, ତାଙ୍କୁ ଇନ୍ସୁରାନ୍ସ କମ୍ପାନୀ ଆମର ଯେଉଁ ରହୁଛି ସେ ଇନ୍ସୁରାନ୍ସ ତାଙ୍କୁ ମିଳିଥାନ୍ତା, ଇନ୍ସୁରାନ୍ସ ମିଳିଥାନ୍ତା, ତାପରେ ତାର ଅଲଗା ବି ରହିଥାନ୍ତା, ଚାରିଆଡ଼େ ତାଙ୍କୁ ପଇସା ମିଳିଥାନ୍ତା। ସେଥିପାଇଁ ନାଟକ କରାଯାଇଥିଲା କି ସାର୍? ବୋଧେ ସେଇଥିପାଇଁ ହିଁ ହେଇଥିବ। କିଛି ଟଙ୍କା ହେରାଫେର କରିବା ଆଶାରେ ନିଜର ଅପହରଣ ସହ ମରଣର ମିଛ ନାଟକ କରି ପୋଲିସକୁ ନାକେଦମ କରିଥିବା ଲୋକ ବିରୁଦ୍ଧରେ ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଜଶିପୁର କିଶୋର କୁମାର ସେଠୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।